କୁହାଯାଏ ପ୍ରତ୍ୟେକ ସଫଳ ବ୍ୟକ୍ତିଙ୍କ ପଛରେ ଜଣେ ନାରୀର ହାତ ରହିଥାଏ। ଆଉ ରାଜନୀତିର ଗୋଟି ଚାଳନାରେ ଦକ୍ଷ ଅରୁଣ ଜେଟଲୀଙ୍କ ପ୍ରତିଟି ସଫଳତା ପଛରେ ରହିଥିଲା ତାଙ୍କ ପତ୍ନୀ ସଙ୍ଗୀତା ଜେଟଲୀଙ୍କ ହାତ। ଏପରିକି ଅନେକ ସଭାମଞ୍ଚରେ ନିଜ ଜୀବନଯାତ୍ରାରେ ପତ୍ନୀଙ୍କ ସହଯୋଗର କାହାଣୀ ବଖାଣି ଥିଲେ ଅରୁଣ। ସେହିପରି ସ୍ୱାମୀଙ୍କ ସହ ପ୍ରତିଟି ସମୟରେ ଛିଡ଼ା ହୋଇଥିଲେ ଜେଟଲୀଙ୍କ ସ୍ତ୍ରୀ ସଙ୍ଗୀତା ଅରୁଣ। ଜେଟଲୀଙ୍କ ଶ୍ୱଶୁର ଘର ହେଉଛି ଜାମ୍ମୁ କାଶ୍ମୀରର କାଠୁଆ ଜିଲ୍ଲାରେ। ଆଉ ତାଙ୍କ ସ୍ତ୍ରୀ ସଙ୍ଗୀତା ବରିଷ୍ଠ କଂଗ୍ରେସ ନେତା ଗିରିଧାରୀ ଲାଲ ଡୋଗରାଙ୍କ ଝିଅ, ଯିଏକି ଜାମ୍ମୁ କାଶ୍ମୀରରେ 26 ବର୍ଷ ଧରି ଅର୍ଥମନ୍ତ୍ରୀ ରହିଥିଲେ। ଏପରିକି ତାଙ୍କ ଲୋକପ୍ରିୟତା ପାଇଁ ଲୋକମାନେ ତାଙ୍କୁ ଦ ପିପୁଲ୍ସ ମ୍ୟାନ୍ ବୋଲି ମଧ୍ୟ କୁହନ୍ତି। ତେବେ 1982 ମସିହା ମେ ମାସ 24 ତାରିଖରେ ସଙ୍ଗୀତାଙ୍କ ସହ ଜେଟଲୀଙ୍କ ବିବାହ ହୋଇଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ଜେଟଲୀଙ୍କ ବିବାହ ଉତ୍ସବରେ ସାମିଲ ହୋଇଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ଏପରିକି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ମଧ୍ୟ ଜେଟଲୀଙ୍କ ବିବାହରେ ଉପସ୍ଥିତ ରହି ନବଦମ୍ପତିଙ୍କୁ ଆଶୀର୍ବାଦ କରିଥିଲେ। ତେବେ ଯେଉଁ ଏକ ଘଟଣା ବିଷୟରେ ଆମେ ଏବେ ଆପଣଙ୍କୁ କହୁଛୁ, ତାହା 2014 ମସିହାର। ଅରୁଣ ଜେଟଲୀ ଯେତେବେଳେ ବଜେଟ୍ ଭାଷଣ ପଢ଼ୁଥିଲେ, ସେତେବେଳେ ତାଙ୍କୁ ଲୋକସଭା ଗ୍ୟାଲେରୀରୁ ସ୍କ୍ରିନ୍ରେ ଲାଇଭ୍ କାର୍ଯ୍ୟକ୍ରମ ଦେଖୁଥିଲେ ସ୍ତ୍ରୀ ସଙ୍ଗୀତା। ହଠାତ୍ ସାମାନ୍ୟ ଅସୁସ୍ଥ ହୋଇଯାଇଥିଲେ ଜେଟଲୀ ଏବଂ ପାଖରେ ଥିବା ପାଣି ଗ୍ଲାସ୍କୁ ଜୋର୍ରେ ଜାବୁଡ଼ି ଧରିଥିଲେ। ସମସ୍ତଙ୍କ ପାଇଁ ଏହା ଏକ ସାଧାରଣ ଘଟଣା ଥିଲା, କିନ୍ତୁ ସଙ୍ଗୀତା ସମ୍ପୂର୍ଣ୍ଣ ଡରି ଯାଇଥିଲେ। ଜେଟଲୀଙ୍କ ଅଣ୍ଟାରେ ପ୍ରବଳ କଷ୍ଟ ହେଉଥିଲା, ଆଉ ଯାହା ତାଙ୍କ ପତ୍ନୀ ଦୂରରେ ଥାଇ ମଧ୍ୟ ଜାଣିପାରିଥିଲେ। ଏହି ଘଟଣାକୁ ନେଇ ସଙ୍ଗୀତା ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ। ସେ କହିଥିଲେ କି ସ୍ୱାମୀଙ୍କ ପ୍ରତିଟି କଷ୍ଟର ଆଭାସ ତାଙ୍କୁ ପୂର୍ବରୁ ହୋଇଥାଏ। ଏବେ ଆମ ଗହଣରେ ଆଉ ନାହାନ୍ତି ଜେଟଲୀ, ଅସ୍ତ ହୋଇଗଲେ ଅରୁଣ। ସମସ୍ତଙ୍କୁ ପର କରି ଆରପାରିକୁ ଚାଲିଯାଇଛନ୍ତି ଅରୁଣ ଜେଟଲୀ। ଦେଶର ପୂର୍ବତନ ଅର୍ଥମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଅରୁଣ ଜେଟଲୀଙ୍କ ଦେହାନ୍ତ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀ ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଜେଟଲୀ। ଅରୁଣ ଜେଟଲୀ ଭାରତୀୟ ରାଜନୀତିର ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ ଯାହାଙ୍କ ପାଇଁ ଆଜି ସାରା ଦେଶ ଲୁହ ଗଡ଼ାଉଛି। ବ୍ୟୁରୋ ରିପୋର୍ଟ, DTV ଓଡ଼ିଆ।